କ'ଣ ଆପଣ ଜାଣିଛନ୍ତି, ଗୋଟେ କୃଷକ ବା ଆପଣ 7 ଦିନ ମଧ୍ୟରେ ପରିଶ୍ରମ କରି ସଣ୍ଡେ ଦିନରେ ହିଁ କେବଳ ବିଶ୍ରାମ କରନ୍ତି କାହିଁକି? ଏବଂ ବିଭିନ୍ନ କମ୍ପାନୀରେ ଜବ୍ କରୁଥିବା ଏମ୍ପ୍ଲୟୀମାନଙ୍କ ପାଇଁ ଏବଂ ସ୍କୁଲ କଲେଜରେ ମଧ୍ୟ କାହିଁକି ସଣ୍ଡେରେ ହିଁ ଛୁଟି ହେଇଥାଏ ବା ହଲିଡେ ହେଇଥାଏ? ଆପଣ କହିବେ, ଏହି ଦିନରେ ସମସ୍ତ କମ୍ପାନୀରେ ଏମ୍ପ୍ଲୟୀମାନଙ୍କ ପାଇଁ ଛୁଟି ଘୋଷଣା ଏବଂ ସ୍କୁଲ କଲେଜରେ ମଧ୍ୟ ଛୁଟି ଘୋଷଣା ହେଇଥାଏ। ତେଣୁ କ'ଣ ଆପଣ ଜାଣିଛନ୍ତି, ୱାର୍ଲଡରେ ଏହି ସଣ୍ଡେ ଦିନକୁ କିଏ ଏବଂ କେବେ ଛୁଟି ଦିନ ବା ହଲିଡେ ବୋଲି ଘୋଷଣା କରିଥିଲେ? ଏହା ଖ୍ରୀଷ୍ଟାବ୍ଦ 321 ମଧ୍ୟରେ ହେଇଥିଲା ଏବଂ ଏହା ରୋମନ ସାମ୍ରାଜ୍ୟର ସମ୍ରାଟ କନଷ୍ଟାଣ୍ଟାଇନ ପ୍ରଥମେ ଏହି ରବିବାର ଦିନକୁ ଛୁଟି ଦିନ ବା ହଲିଡେ ବୋଲି ଘୋଷଣା କରିଥିଲେ। କ'ଣ ଆପଣ ଜାଣିଛନ୍ତି, ଆମ ଭାରତରେ କିଏ ଏବଂ କେବେ ଏହି ସଣ୍ଡେ ଦିନକୁ ଛୁଟି ଦିନ ବୋଲି ଘୋଷଣା କରିଥିଲେ? ଭାରତରେ ପ୍ରଥମେ ଜୁନ 10, 1890 ମସିହାରେ ନାରାୟଣ ମେଘାଜୀ ଲୋଖାଣ୍ଡେ ପ୍ରଥମେ ଏହି ସଣ୍ଡେ ଦିନକୁ ବା ରବିବାର ଦିନକୁ ଛୁଟି ଦିନ ବୋଲି ଘୋଷଣା କରିଥିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଇନଫର୍ମେଟିଭ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେ ନାହିଁ।